ମହାନଦୀ ଓଡ଼ିଶାର ବଡ଼ ନଦୀ। ଓଡ଼ିଶାର ଲୋକେ ଏହାକୁ ମା ନଦୀ ରୂପେ ପୂଜା କରନ୍ତି। ଏହାର ଉତ୍ପତ୍ତି ଛତିଶଗଡ଼ର ଅମରକଣ୍ଟକ ମାଳଭୂମିରୁ ବାହାରି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶାକୁ ପ୍ରବେଶ କରିଛି। ଓଡ଼ିଶାକୁ ସୌନ୍ଦର୍ଯ୍ୟମୟ କରିବାରେ ମହାନଦୀର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାରେ 494 କିଲୋମିଟର ବ୍ୟାପୀ ସୁଦୀର୍ଘ ପଥ ଅତିକ୍ରମ କରି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛି ଏହି ମହାନଦୀ। ତେଲ ଓ ଇବ୍ ମହାନଦୀର ଦୁଇଟି ଉପନଦୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ପ୍ରବାହିତ ହୋଇ ଆମର ଚାଷ ତଥା ଶିଳ୍ପ ଓ ସମୃଦ୍ଧିରେ ସହାୟକ ହୋଇଛି। ଏବେ ମହାନଦୀ ଜଳକୁ ନେଇ କେନ୍ଦ୍ର ଓ ଛତିଶଗଡ଼ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ରାଜନୈତିକ ପୋଷାପାଲିର ଖେଳ। ଓଡ଼ିଶାକୁ ଉପେକ୍ଷିତ କରିବା ପାଇଁ ଓଡ଼ିଶା ଅଭିମୁଖୀ ମହାନଦୀର ପ୍ରବାହକୁ ବନ୍ଦ କରିଦିଆଯାଇଛି। ପରିସ୍ଥିତି ଏବେ ଏପରି ହୋଇଛି, ଓଡ଼ିଶାରେ ମହାନଦୀ ଦିନକୁ ଦିନ ଶୁଷ୍କ ହେବାରେ ଲାଗିଛି। ଆଗକୁ ପରିସ୍ଥିତି ଆହୁରି ଜଟିଳ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ଓଡ଼ିଶାର ସମୃଦ୍ଧିରେ ବିଚଳିତ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି କେନ୍ଦ୍ର ସରକାର। ସେଥିପାଇଁ ଆମ ରାଜ୍ୟର ବିକାଶର ଅନ୍ୟତମ ମୁଖ୍ୟ ସ୍ରୋତ ମହାନଦୀ ଜଳକୁ ସେମାନେ ମୁଖ୍ୟ ଆୟୁଧ କରିଛନ୍ତି। ଯେପରି ଅଗ୍ନିର ତାପ ସହି ହୁଏନି, ସମୁଦ୍ରର ଗଭୀରତା ମାପି ହୁଏନି, ସେପରି ଜଳର ପ୍ରବାହ ବି ରୋକି ହୁଏନି। ଏହାର ବିପରୀତ ଆଚରଣ କଲେ ସୃଷ୍ଟିର ବିନାଶ ଘଟେ। ନଦୀର ପ୍ରବାହକୁ ଅଟକାଇବାର ପରିଣାମ ମାନବ ସମାଜ ପାଇଁ ଭୟାବହ ହୋଇଥାଏ। ଛତିଶଗଡ଼ର ଏହି ଜଘନ୍ୟ ରାଜନୈତିକ ଆଚରଣରେ କେନ୍ଦ୍ରର ନୀରବତା ସମସ୍ତ ଓଡ଼ିଶାବାସୀଙ୍କ ମନରେ ଆଣିଦେଇଛି ଅନେକ ପ୍ରଶ୍ନ। ଓଡ଼ିଶାର ଉନ୍ନତି, ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର ରାଜ୍ୟ ଓ ଆମ ମୁଖ୍ୟମନ୍ତ୍ରୀ ସମଗ୍ର ଦେଶରେ ଆଦର୍ଶ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପଡ଼ୋଶୀ ରାଜ୍ୟମାନେ ସହ୍ୟ କରିପାରୁନାହାନ୍ତି। ଆଉ ଚକ୍ରାନ୍ତ କରି ଆମ ଓଡ଼ିଶାକୁ ଅର୍ଥନୈତିକ ସ୍ତରରେ ଦୁର୍ବଳ କରିଦେବାକୁ ବସିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଏହାକୁ ପରୋକ୍ଷରେ ସମର୍ଥନ କରୁଛନ୍ତି। କାରଣ ଓଡ଼ିଶାବାସୀଙ୍କ ମନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା କେନ୍ଦ୍ର ସରକାର କାଢ଼ି ନେଇ ନିଜ ଦଳକୁ ଓଡ଼ିଶାରେ ଆଧିପତ୍ୟ କରାଇବାକୁ ଚାହୁଁଛନ୍ତି। ଓଡ଼ିଶାବାସୀ ଏହାର ଜବାବ ଦେବେ। ଓଡ଼ିଶା ପ୍ରତି ଅବହେଳା ଏବେ ଚରମ ସୀମାରେ ପହଞ୍ଚିଲାଣି। ଏହାର ପ୍ରତିବାଦ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନରେ ସମଗ୍ର ରାଜ୍ୟବାସୀଙ୍କୁ ଆହ୍ୱାନ କରିଛନ୍ତି ଏହି ଆନ୍ଦୋଳନକୁ ଅତି ତୀବ୍ର କରିବା ପାଇଁ। ଆମେମାନେ ସମସ୍ତେ ଜାତି, ଦଳ, ଧର୍ମ, ଆବାଳ, ବୃଦ୍ଧ, ବନିତା ସମସ୍ତେ ଏହି ଆନ୍ଦୋଳନରେ ସାମିଲ ହେବା ଦରକାର। ଆମେ ଓଡ଼ିଶାବାସୀ ପ୍ରମାଣିତ କରିବାର ସମୟ ଆସିଛି ଯେ ଆମେ ବୀର ପାଇକ ଜୟୀ ରାଜଗୁରୁ, ବାଜିରାଉ, ବିଶ୍ୱନାଥ ଦାସ, ଗୋପବନ୍ଧୁ ଦାସ, ବାଘାଯତୀନ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ଓଡ଼ିଶାର ସୁଯୋଗ୍ୟ ସନ୍ତାନମାନଙ୍କ ବଂଶଧର। ଏହି ଆନ୍ଦୋଳନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି। ଏଣୁ ଆସନ୍ତୁ ଆମେ ସମସ୍ତେ ମିଶି ଆମ ମହାନଦୀ ଜଳକୁ ବଞ୍ଚାଇବା ପାଇଁ ଏହି ମହା ଆନ୍ଦୋଳନରେ ଝାସ ଦେବା। ମୁଁ ବିଶ୍ୱରଞ୍ଜନ ଖଟାଇ ସଂକଳ୍ପ ନେଉଛି, ଏହି ଆନ୍ଦୋଳନରେ ମୁଁ ମୋ ରାଜ୍ୟବାସୀଙ୍କ ସହ ଅଛି। ଏବେ ଆପଣମାନେ କୁହନ୍ତୁ, ଆପଣମାନଙ୍କର କ'ଣ ରାଜ୍ୟର ସ୍ୱାର୍ଥ ପାଇଁ ଏକ ହୋଇ ଲଢ଼ିବା ପାଇଁ ଆଗେଇ ଆସିବେନି? ଏହି ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ସାରା ଦେଶ ଜାଣୁ ଓଡ଼ିଶା ପ୍ରତି ଅବହେଳା ହେଲେ ସମସ୍ତ ଓଡ଼ିଶାବାସୀ ଏକ ହୋଇ ଲଢ଼ିବା ଜାଣିଛନ୍ତି। ମହାନଦୀ ଆମ ମା ନଦୀ, ଏହାର ଧାର ଅଟକାଇବାର ଅଧିକାର ଓଡ଼ିଶାବାସୀ କାହାକୁ ବି ଦେବୁନି। ଜୟ ମହାନଦୀ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।